ପବିତ୍ର ବିଶ୍ୱକର୍ମା ପୂଜା ଏବଂ ନିଜ ଜନ୍ମଦିନରେ ଦେଶର ପାରମ୍ପରିକ ଶିଳ୍ପକାର ଓ କାରିଗରଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଥିଲେ ଏହି ଭେଟି ପିଏମ୍ ବିଶ୍ୱକର୍ମା ଯୋଜନା। 18 ବର୍ଗର ଲକ୍ଷ ଲକ୍ଷ ପରିବାରର କୌଳିକ ବୃତ୍ତିକୁ ସମ୍ମାନ ଦେବା ଏବଂ ସେମାନଙ୍କ ଆର୍ଥିକ ବିକାଶ କରିବା ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ଯଶୋଭୂମିରେ ବିଶ୍ୱକର୍ମାଙ୍କ କାମ ଦେଖିବା ସହ ସେମାନଙ୍କ ସହିତ ସେଦିନ କଥା ମଧ୍ୟ ହୋଇଥିଲେ ପ୍ରଧାନମନ୍ତ୍ରୀ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନା ବିଧିବଦ୍ଧ ଭାବେ ଲାଗୁ ହେବା ପରେ ଏହି ଯୋଜନାରେ ସାମିଲ ହେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ଉଦ୍ଦିଷ୍ଟ ଡ୍ୟାସ୍ବୋର୍ଡର ସୂଚନା ଅନୁସାରେ ଏବେ ସୁଦ୍ଧା 39,383 ଉର୍ଦ୍ଧ ବା ପାଖାପାଖି 40,000 ହିତାଧିକାରୀ ଆବେଦନ କରିସାରିଲେଣି। ଆଗକୁ ଆବେଦନକାରୀଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଆବେଦନକାରୀଙ୍କ ମଧ୍ୟରେ ଓଡ଼ିଶାର ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ବିଭିନ୍ନ ସ୍ତରରେ ଆବଶ୍ୟକୀୟ ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନାକୁ ନେଇ ଦେଶର ଅନ୍ୟ ପାରମ୍ପରିକ ଶିଳ୍ପକାର ଓ କାରିଗରଙ୍କ ସହିତ ଓଡ଼ିଶାର କାରିଗରଙ୍କ ମନରେ ମଧ୍ୟ ବେଶ ଉଚ୍ଚ। ସେମାନେ ପିଏମ୍ ବିଶ୍ୱକର୍ମା ଯୋଜନାକୁ କିପରି ଦୃଷ୍ଟିରେ ଦେଖୁଛନ୍ତି ବା ଏହି ଯୋଜନା କିପରି ସେମାନଙ୍କ ବୃତ୍ତିକୁ ନୂଆ ଦିଗ ପ୍ରଦାନ କରିବ, ଆସନ୍ତୁ ଜାଣିବା ସେମାନଙ୍କ ମୁହଁରୁ। ଯେଉଁ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି ଏହି ବିଶ୍ୱକର୍ମା ପୂଜା ଦିନ, ତାହା ସ୍ୱାଗତଯୋଗ୍ୟ ଏବଂ ତା ଫଳରେ ଆମ ଭଳି ଅନେକ ଧନ୍ଦାମୂଳକ କୌଳିକ ବୃତ୍ତି ଶ୍ରେଣୀର ଲୋକମାନେ ଉପକୃତ ହୋଇପାରୁଛନ୍ତି ଏବଂ ଉପକୃତ ହେବେ ମଧ୍ୟ। ଯାହା ହେଉ, ତାଙ୍କର ଏ ପ୍ରକାର ଯୋଜନା ଅନେକ ଅନେକ ସ୍ୱାଗତଯୋଗ୍ୟ। ମାନନୀୟ ପ୍ରଧାନମନ୍ତ୍ରୀ ଦେଇଥିବା କୌଳିକ ବୃତ୍ତି ପାଇଁ ବିଶ୍ୱକର୍ମା ଯୋଜନାରେ ସମସ୍ତ ଆମର କୌଳିକ ବୃତ୍ତିଧାରୀ ବ୍ରାହ୍ମଣ, କଢ଼େଇ ଏବଂ ଘଟକାର ସମସ୍ତଙ୍କ ପାଇଁ ଉକ୍ତ ଯୋଜନା ଆଣିଥିବାରୁ ଆମେ ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରଧାନମନ୍ତ୍ରୀ ଏଡ଼େ ସୁନ୍ଦର ସୁଯୋଗ ସବୁ ଯୋଗାଇ ଦେଇଛନ୍ତି, ଯେଉଁଟା ଆମର ଭାବନାର ବାହାରେ କି ଏଇ ବିଶ୍ୱକର୍ମା ଯୋଜନା ଦ୍ୱାରା କୌଳିକ ବୃତ୍ତିରେ ଥିବା ସମସ୍ତ କୌଳିକ ବୃତ୍ତିଧାରୀ ଲୋକ ଉପକୃତ ହୋଇପାରିବେ। କୌଳିକ ବୃତ୍ତି ଧୀରେ ଧୀରେ ଲୋପ ପାଇବାରେ ବସିଛି, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏହା ନିଷ୍ପତ୍ତି ନେଇଛନ୍ତି ଯେ କୌଳିକ ବୃତ୍ତିଧାରୀ ସମସ୍ତ ଯୁବକ ଯୁବତୀ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନଙ୍କୁ ସେ ସମସ୍ତ ପ୍ରକାର ସୁବିଧା ସହଯୋଗ ଏବଂ ଆନୁଷାଙ୍ଗିକ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତୁତ। ଆସ୍ତେ ଆସ୍ତେ କାଠ କାମ ଲୋପ ହୋଇଯିବା ଫଳରେ ବର୍ତ୍ତମାନ ମୁଁ ରାଜମିସ୍ତ୍ରୀ କାମ କରୁଛି। ଏଇ ଯେଉଁ ରାଜମିସ୍ତ୍ରୀ କାମ କରୁଛି, ୟା ଦେହରେ ପରିବାର, ଆମ ଘରେ 5 ଜଣ ପରିବାରଙ୍କୁ ଚଳାଇବା ଭାରି କଷ୍ଟ ହେଉଛି। ଆଉ ସେଥିପାଇଁ ମୋଦିଜୀ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି ବିଶ୍ୱକର୍ମା ପରିବାରଙ୍କ ପାଇଁ, ଏଇଟା ଉତ୍ତମ ପଦକ୍ଷେପ, ସେଥିପାଇଁ ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ସର୍ବପ୍ରଥମେ ସେ ମୋଦି ସରକାରଙ୍କୁ ପ୍ରଣାମ କରୁଛି ଓ ଧନ୍ୟବାଦ ଦେଉଛି। ଆଜି ବି ସ୍ୱାଧୀନତାର ଏତେ ବର୍ଷ ପରେ ସରକାରଙ୍କର ଯେମିତି ନିଦ ଭାଙ୍ଗିଛି, ସେ ବିଶ୍ୱକର୍ମା ଯୋଜନା ଆଜି କଂସାରୀ କାହିଁକି, କଂସା ପିତ୍ତଳ କାମ କାହିଁକି, ସାରା ଯେତେ କାରିଗର ଅଛନ୍ତି, ଆପଣ ବଢ଼େଇ କାମ କୁହନ୍ତୁ, ରାଜମିସ୍ତ୍ରୀ କାମ କୁହନ୍ତୁ, ସେ ଦୋକରା କାମ କୁହନ୍ତୁ, ସେ ବାଉଁଶ ପାତିଆ କାମ କୁହନ୍ତୁ, ସମସ୍ତଙ୍କ ପାଇଁ ଯେମିତି ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ସ୍ୱାଧୀନତା ହେଲାଣି ଏତେ ବର୍ଷ ହେଲା, କେହି ବି ଯୋଜନା ଚିନ୍ତା କରିନଥିଲେ, ଯେହେତୁ ନରେନ୍ଦ୍ର ମୋଦି ଏଇଟା ଭଲ ଚିନ୍ତା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏତେ ମାନେ ସୁଯୋଗ ଦେଉଛନ୍ତି ଆମକୁ, କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଦେଖନ୍ତୁ ଲୋକପାଳ ରବିବାର ରାତି 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।